ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ଆପଣମାନେ ଜାଣିଥିବେ, ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ସରକାର ଗଠନ କରିଛି। ତ ଏ ସରକାର ଗଠନ କଲା ପରେ ସମସ୍ତ ଯେଉଁ ରହିଛି ପୂର୍ବତନ ସ୍କିମ୍କୁ ନେଇ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ତ ଯେହେତୁ ବିଜେପି ନୂଆ କରି ସରକାର ଗଠନ କରିଛି, ତ ପୂର୍ବ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସ୍କିମ୍ ଯାହାକି ବର୍ତ୍ତମାନ ବନ୍ଦ ହୋଇଯିବାର ବହୁତ ସାରା ସମ୍ଭାବନା ରହିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ତ ସେହିପରି ଚାଷୀ ଓ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି କାଳିଆ ଯୋଜନାକୁ ନେଇ। ତ ସେଇ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯାହାକି ପରବର୍ତ୍ତୀ ସମୟରେ ଆପଣମାନେ କାଳିଆ ଯୋଜନାର ଟଙ୍କା କେବେ ପାଇପାରିବେ ଏବଂ କାଳିଆ ଯୋଜନାରେ ଆଗକୁ କେଉଁମାନଙ୍କୁ ଲାଭ ମିଳିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଯାହାକି ଆପଣଙ୍କ ସାମ୍ନାରେ ବନ୍ଦ ହେବନି କାଳିଆ ଯୋଜନା ଟଙ୍କା, ଅର୍ଥାତ୍ ଯାହାକି କାଳିଆ ଯୋଜନାକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ତ କ'ଣ ରହିଛି ଅପଡ଼େଟ୍ ଯଦି ଆମେ ଦେଖିବା, ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉ ନେଉ ବେଶ୍ ଆକ୍ଟିଭ୍ ମୁଡ଼୍ରେ ମୋହନ ଚରଣ ମାଝୀ ରହିଛନ୍ତି। ତେଣୁ ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ଯାହାକି ଘୋଷଣା କରିବାରେ ଲାଗିଛି ବିଜେପି ସରକାର। ତ ଯଦି ଆମେ ଦେଖିବା, ତ ବିଜେପି ସରକାର ଗଠନ କଲା ପରେ ରାଜ୍ୟରେ ଚାଲୁଥିବା 5ଟି ଓ ମୋ ସରକାରକୁ ହଟାଇବା ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତ ସେହିପରି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଯାହାକି ଯୋଜନା ଥିଲା କାଳିଆ ଯୋଜନା, ଯାହାକି ଚାଷୀମାନଙ୍କୁ ପ୍ରତ୍ୟେକ ବର୍ଷ 4000 ଟଙ୍କା ପ୍ରଦାନ କରାଯାଉଥିଲା। ଏଥିରେ ପୁଣି ଥରେ ଏକ ନୂଆ ଯୋଜନା ଯାହାକି ଆସିଥିଲା, ଭୂମିହୀନ ପରିବାରଙ୍କୁ ମଧ୍ୟ କାଳିଆ ଯୋଜନାରେ ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହାକି 4000 ଟଙ୍କା ବାର୍ଷିକ ପ୍ରଦାନ କରାଯାଉଥିଲା। ତ ସେଇ ଆଧାରରେ ଯଦି ଆମେ ଦେଖିବା, ତ ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡ଼ି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ତ କାଳିଆ ଯୋଜନା ବନ୍ଦ ହେବ ନା ନାହିଁ ବା ଚାଲୁ ରହିବ, ତାକୁ ନେଇ ଲୋକଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ତ ଦେଖିପାରୁଥିବେ, ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା ଯାହାକି କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ତ ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ କାଳିଆ ଯୋଜନା ବର୍ତ୍ତମାନ ବନ୍ଦ ହେବ ନାହିଁ, ଅର୍ଥାତ୍ ସମସ୍ତ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି। ଏହା ସହିତ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବରେ ଚାଲିପାରିବ ନାହିଁ। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଉଛି। ଅର୍ଥାତ୍ ତାଙ୍କ କହିବା ଅନୁସାରେ ଯେତେ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ଚାଷୀମାନଙ୍କୁ ଯାହାକି ପିଏମ୍ କିଷାନର ଅନ୍ତର୍ଭୁକ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯାହାକି ଗୋଟିଏ ବଡ଼ ଖବର ରହିଛି କାଳିଆ ଯୋଜନାରେ, ଆପଣମାନେ ଜାଣିଥିବେ ଓଡ଼ିଶାରେ କାଳିଆ ଯୋଜନାରେ ଭୂମିହୀନ ପରିବାରଙ୍କୁ ମଧ୍ୟ ଯାହାକି ଟଙ୍କା ପ୍ରଦାନ କରାଯାଉଥିଲା। କିନ୍ତୁ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଜମି ରହିଛି ବା ଯେଉଁମାନେ ଭୂମିହୀନ, ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ତେଣୁ ପରବର୍ତ୍ତୀ ସମୟରେ କ'ଣ ରହିବ ଏହାର ଅପଡ଼େଟ୍, ସେ ନେଇ ମଧ୍ୟ ସଠିକ୍ ସୂଚନା ଆସିନାହିଁ। ଯଦି ସେହିପରି ଭାବରେ ଚାଲୁ ରହେ ବର୍ତ୍ତମାନର ନିୟମ ଅନୁସାରେ, ତାହେଲେ ଭୂମିହୀନ ପରିବାରଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ତେଣୁ ଯଦି ଆମେ ଦେଖିବା, ସେହିପରି ଆପଣମାନେ ଜାଣିଥିବେ ପୂର୍ବରୁ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ମିଳୁଥିଲା, ଓଡ଼ିଶାରେ ପାଖାପାଖି ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉଥିଲେ ତାଠାରୁ କମ୍ ସଂଖ୍ୟକ କୃଷକ ଯାହାକି ପିଏମ୍ କିଷାନ ଯୋଜନାର ଲାଭ ପାଉଥିଲେ। ତେଣୁ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଯେହେତୁ ପୂର୍ବରୁ ପୂର୍ବ ସରକାରଙ୍କର ଅଲରେଡ଼ି ବିଲ୍ ପାସ୍ ହୋଇଯାଇଥିଲା, ତେଣୁ ଆଗାମୀ 2 ବର୍ଷ ପାଇଁ ନିହାତି ଓଡ଼ିଶାରେ କାଳିଆ ଯୋଜନାର ଯାହାକି କାର୍ଯ୍ୟକାରୀ ହୋଇପାରେ ବୋଲି ଯାହାକି ସୂଚନା ମିଳିଛି। ତେଣୁ ହିତାଧିକାରୀମାନଙ୍କୁ ଯାହାକି ପୂର୍ବରୁ ଯେଉଁ 4000 ଟଙ୍କା ପ୍ରଦାନ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ତାହା ଚାଲୁ ରହିବ ବୋଲି ଯାହାକି ଘୋଷଣା କରାଯାଇଛି। ତେଣୁ ଯେପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ ନ ଆସିଛି ବା ସମସ୍ତ ଚାଷୀମାନଙ୍କୁ PM କିଷାନ ହିତାଧିକାରୀ ଲିଷ୍ଟରେ ଏଡ଼୍ ନ କରାଯାଇଛି, ସେ ପର୍ଯ୍ୟନ୍ତ କାଳିଆ ଯୋଜନା ଚାଲି ରହିବ ବୋଲି ଯାହାକି ସମ୍ଭାବନା ରହିଛି। ତେଣୁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ମନରେ ଯେଉଁ କାଳିଆ ଯୋଜନାକୁ ନେଇଥିଲା ଦ୍ୱନ୍ଦ୍ୱ, ତାହା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯାଇଛି। ତେଣୁ ପୂର୍ବକୁ ବା ଆଗକୁ କ'ଣ ରହିବ ଏହାର ଅପଡ଼େଟ୍, ସେ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।